ସାଙ୍ଗମାନେ କେମିତି ଅଛ? ଦେଖନ୍ତୁ ମୋ ଝିଅ ତା ଆଇସ୍କ୍ରିମ୍ ପାର୍ଲରକୁ। ୱାଓ କେତେ ସୁନ୍ଦର ହେଇଛି ନା ବାବା। କିଏ କିଣିଦେଲେ? ବାବା ମାମା ତାକୁ କିଣିଦେଇଛନ୍ତି ତା ଆଇସ୍କ୍ରିମ୍ ପାର୍ଲର। ଦେଖନ୍ତୁ ଏଇ ପଇସା ଦେଇଛି ଆଇସ୍କ୍ରିମ୍ ପାର୍ଲରକୁ ଟିକେ ଦେଖନ୍ତୁ। ତମ ବାବା ଆଉ ଗୋଟେ କଣ ଦେଇଛନ୍ତି? ଦେଖ ତ ବାବା ଆଉ ଗୋଟେ ଘର କିଣି ଦେଇଛନ୍ତି। ଦେଖ ଖୁସି ଅଛ? କେତେ ଖୁସି ଅଛ?